ବିପଦରେ ଗଜରାଜ। କୌଣସି ବି ମୁହୂର୍ତ୍ତରେ ଯାଇପାରେ ତନ୍ତାର ଜୀବନ। ଦୁଇ ମାସ ଏଗାର ଦିନ ଧରି ହାତୀ ଦେହରେ ପଶି ରହିଛି ଟାୟାର, ଆଉ ଏବେ ବଢ଼ି ଯାଇଛି ସେଫ୍ଟି ସେମିଆ ହେବାର ଆଶଙ୍କା। ଯଦି ଖୁବ୍ ଶୀଘ୍ର ହାତୀଟିର ଚିକିତ୍ସା କରାନଯାଏ ତେବେ ପୁରା ଶରୀରରେ ସଂକ୍ରମଣ ହୋଇଯିବ। ପଶୁ ବିଶେଷଜ୍ଞଙ୍କ ସହ ପୂର୍ବତନ ପିସିସିଏଫ୍ ମଧ୍ୟ ଏନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଆମେ ଯାହା ଜାଣିଛୁ ସାଧାରଣ ଭାବରେ ସର୍ଜରୀ ଆଉ ଟ୍ରାଙ୍କୁଲାଇଜେସନ୍ ଏକା କଥା ନୁହେଁ। ଅପରେସନ୍ ଟେବୁଲରେ ଡାକ୍ତର ଅପରେସନ୍ କରେ, କିନ୍ତୁ ଆନାସ୍ଥେସିସ୍ ଆସିକରି ତାକୁ ଆଗ ନିଶ୍ଚେତକ ଦିଏ। ସେ ଏକା ଲୋକ ନୁହନ୍ତି, ଯିଏ ଅପରେସନ୍ କରେ ସିଏ ଆନାସ୍ଥେସିସ୍ ଦିଏନି। ଇଏ ଯଦି ଏକ୍ସପର୍ଟାଇଜ୍ ଥିବ ତ ଅଲଗା କଥା, ମୁଁ ଜାଣିନାହିଁ। କିନ୍ତୁ ଯଦି ତାଙ୍କର ସେ ଏକ୍ସପର୍ଟାଇଜ୍ ଫେଲ୍ ହେଲା, ଯାହା ଗୋଟେ ଯାହା ଶୁଣା ହେଇଥିଲା, ଗୋଟେ ଗାର୍ଡ଼କୁ ମଧ୍ୟ ଫରେଷ୍ଟ ଗାର୍ଡ଼କୁ ସେତେବେଳେ ହାତୀ ଆକ୍ରମଣ କଲା, ଯାହା ଜଣାପଡ଼ୁଛି ସେ ଅନେକ ଯେତେବେଳେ ଯାଉଛନ୍ତି ସେତେବେଳେ ବହୁତ ଲୋକ ବାକ ନେଇକି ଯାଉଛନ୍ତି, ଭିଡ଼ିଓ କ୍ୟାମେରା, ତାପରେ ରେକର୍ଡିଂ କରିବା ପାଇଁ, ଇଏ କରିବା ପାଇଁ ନେଇକି ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ ଯାଏଁ ଏକ୍ସପର୍ଟ ଟ୍ରାଙ୍କୁଲାଇଜର୍ ଟିମ୍ ସହ ବି ଯୋଗାଯୋଗ କରିନାହିଁ ବନ ବିଭାଗ। ଭେଟନାରୀ କଲେଜର ସର୍ଜିକାଲ ବିଶେଷଜ୍ଞ ଥରୁଟିଏ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରି ବିଫଳ ହେଲେ, ଆଉ ଏହାପରେ ଚୁପ୍ ବସିଗଲା ବନ ବିଭାଗ। ହାତୀକୁ ଟ୍ରାକ୍ କରାଯାଉଥିବା କହି ସମୟ ଗଡ଼େଇ ଚାଲିଛନ୍ତି ବିଭାଗୀୟ କର୍ମଚାରୀ, ଆଉ ଏବେ ଆହତ ହୋଇଥିବା ଏହି ହାତୀର ଗୋଡ଼ରୁ ମାଂସ ଖସିବା ଆରମ୍ଭ ହେଲାଣି। ଏବେ ଟାୟାର ଯେଉଁ ପଶିଛି, ହାତୀ ନିଜେ ଚେଷ୍ଟା କରୁଛି ଟାୟାରଟା ବାହାର କରିବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଟାୟାର ବାହାରି ନାହିଁ। କାରଣ ଆମେ ତା ପାଦ ଚିହ୍ନରୁ ଦେଖୁଛୁ ଟାୟାର ଚିହ୍ନଟା ପଡ଼ୁଛି, ତେଣୁ ଯେଉଁ ନିଶ୍ଚିତ ଭାବରେ ଟାୟାରଟା ନ ବାହାର କଲେ ଯଦି ଉଣ୍ଡଟା ଯଦି ସିଭିୟର ହେବ ତାପରେ ତାର ଜୀବନ ପ୍ରତି ବିପଦ ରହିବ, କିନ୍ତୁ ଏଠି ଆଉ ଆମେ କ'ଣ କରିପାରିବା? ଗୋଟିକା ହାତୀ ଯେଉଁ ଟାୟାର ପଶିଛି, ସେ ନିଶ୍ଚିତ ଭାବରେ ସେ ଟାୟାରକୁ ଟାୟାର ଭିତରେ ଯେଉଁ ତାର ଥାଏ, ଯେଉଁ ତାରଟି ତା ଗୋଡ଼ ଦେହରେ ଘସିକି ଇଞ୍ଜୁରି କରିବ, ଏବଂ ଇଞ୍ଜୁରି କଲେ ତାର ଇନଫେକ୍ସନ୍ ହେବ, ପସ୍ ହେବ, ଏବଂ ସେ ଗୋଡ଼ଟିକୁ ସେ କାଟିବାକୁ ପଡ଼ିପାରେ, ଏମିତି ସିଚୁଏସନ୍ ଆସିପାରେ, ପୁରା ଆମ୍ପୁଟେସନ୍ ଷ୍ଟେଜ୍କୁ ଯିବ। କିନ୍ତୁ ସେ ହାତୀ ଧରା ତ ଦେଉନି, ଧରା ଦେଲେ ଯାହା ହୁଅନ୍ତା, ତେଣୁ ଏହି ପ୍ରୋବ୍ଲେମ୍ଟା ହାତୀ ପ୍ରତି ନିଶ୍ଚିତ ଭାବରେ ଦେହ ପ୍ରତି ବିପଦ ଅଛି, ଏବଂ ଯେତେ ଶୀଘ୍ର ବନବିଭାଗ ଧରିକି ଏବଂ ତା ଟାୟାରଟି ବାହାର କରିକି ଏବଂ ତା'ର କ୍ଲିନିଂ କରିକି ଯେଉଁ ଆଣ୍ଟିବାୟୋଟିକ୍ ଡୋଜ୍ ଦୁଇ ଚାରିଟା ଡୋଜ୍ ଦେଲା ପରେ ମୁଁ ଭାବୁଛି ହାତୀଟା ଠିକ୍ ହୋଇପାରିବ। ଗତକାଲି ଓଡ଼ିଶାରେ ହାତୀମାନଙ୍କ ସୁରକ୍ଷା ପାଇଁ ବଲିଉଡ୍ ଅଭିନେତ୍ରୀ ଦିଆ ମିର୍ଜା ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ହେଲେ ଆହତ ହାତୀର ଚିକିତ୍ସା ତ ଦୂରର କଥା, ପିସିସିଏଫ୍ ଏ ଦିଗରେ ମୁହଁ ଖୋଲିବାକୁ ବି ନାରାଜ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।